ହେଉଛି ଟାଙ୍ଗୀ ଚୌଦ୍ୱାର ବିଏସ୍ସିର ଦୃଶ୍ୟ, ଯେଉଁଠି ଆଶା ଅଙ୍ଗନବାଡ଼ିର କର୍ମୀ ହୁଅନ୍ତୁ, ଆଶା କର୍ମୀମାନେ ହୁଅନ୍ତୁ ବା ଏପିଏସ୍ସିର ସମସ୍ତ ଷ୍ଟାଫ୍ମାନେ ଆଜି ଟିକା ନେବା ପାଇଁ ଅପେକ୍ଷା କରି ଅଛନ୍ତି। ମୁଁ କ୍ୟାମେରାମ୍ୟାନ୍ଙ୍କୁ ଅନୁରୋଧ କରିବି, ସେ ସମ୍ପୂର୍ଣ୍ଣ ଭିଜୁଆଲ୍ ଦେଖେଇବେ ଯେଉଁଭଳି ଭାବରେ ସମସ୍ତ ନିୟମକୁ ମାନି କର୍ମୀମାନେ ଅପେକ୍ଷା କରିଛନ୍ତି ଟିକା ନେବା ପାଇଁ। ବର୍ତ୍ତମାନ ଟିକାକରଣ ପର୍ଯ୍ୟାୟ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ପିଏସ୍ସିର ସୁପରିଟେଣ୍ଡେଣ୍ଟ ପ୍ରଥମେ ଟିକା ନେଇଛନ୍ତି, ତାପରେ କର୍ମୀମାନେ ନେବେ। ଆମ ସାଙ୍ଗରେ କିଛି ଷ୍ଟାଫ୍ ଅଛନ୍ତି, ଆସନ୍ତୁ କଥା ହେବା। ସେମାନେ ଟିକା ନେବାକୁ ଯେଉଁ ଆସିଛନ୍ତି, ତାଙ୍କୁ ଏ ଟିକାକରଣ ନେବା ପାଇଁ ଯେଉଁ ଆସୁଛନ୍ତି, ତାଙ୍କୁ କେମିତି ଲାଗୁ ସାର୍ ଟିକେ ଆପଣଙ୍କ ପରିଚୟ ଦେବେ। ଆଜ୍ଞା, ମୋ ନାମ ଅଭିଳାଷ ବିନ୍ଧାଣୀ, ପିଏଚ୍ଓ ସିଏସି ଟାଙ୍ଗୀ। ସାର୍, ଆଜି ଯେଉଁ ଆପଣ ଏଠି ଟିକା ନେବା ପାଇଁ ଅପେକ୍ଷା କରିଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଆଉ କ'ଣ ଆପଣଙ୍କ ଭିତରେ ଉଦ୍ଦୀପନା ଅଛି ବା କ'ଣ ଭାବୁଛନ୍ତି? ଆଜ୍ଞା, ଆଜି ଗୋଟେ ମହାଦିବସ, ଯେଉଁଟାକି ଆମେ ଏତେ ବର୍ଷ ଧରି, ଏତେ ସମୟ ଧରି, 8 ମାସ ଧରି ଆମେ ଯେଉଁ ଲଢ଼ୁଥିଲେ କରୋନାରେ, ଆଜି ଯେଉଁ ଟିକାଟି ଆସିଛି ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଅସ୍ତ୍ର ସଦୃଶ। ଆଜି ଆମେ କୋଭିଡ଼ ମୁକ୍ତ ହେବା ବହୁତ ଖୁସି ଆନନ୍ଦର ଦିନ, ସେଥିପାଇଁ ମୁଁ ଆଜି ମୋତେ ଟିକା ନେବା ପାଇଁ ଆଗଭର ହୋଇଛି। ତେଣୁ ମାନେ ଏଇ ଉପକରଣ ବା ଏଇ ଯେଉଁ ଟିକା ଯେଉଁ ବାହାରିଛି, ଏଥିପାଇଁ ଯେଉଁମାନେ ବାହାର କରିଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେଉଁଟାକି ଆମେ ସମସ୍ତେ ସୁଖ ଶାନ୍ତିରେ ଆନନ୍ଦ ରହିବା ପୂର୍ବଭଳି କରିଆସୁ। ଆପଣମାନେ ଦେଖୁଥିଲେ ଯେଉଁ ସ୍ୱାସ୍ଥ୍ୟ କର୍ମୀମାନେ ନିଜ ଜୀବନକୁ ବିପଦ ସଂକଳ ଉପରେ ପକାଇ ଆମମାନଙ୍କୁ ଏ କରୋନା ମହାମାରୀରୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇଥିଲେ। ଆଜି ପ୍ରଥମ ପର୍ଯ୍ୟାୟରେ ସରକାରୀ ସ୍ତରରେ ସେମାନଙ୍କୁ ଟିକାଦାନ କରାଯାଉଛି। କିଛି କର୍ମଚାରୀ ଅଛନ୍ତି ଯେଉଁମାନେ ଅପେକ୍ଷା କରିଛନ୍ତି, ଆସନ୍ତୁ ସିଧାସଳଖ କଥା ହେବା। ଆପଣଙ୍କ ପରିଚୟ ଟିକେ ଦେବେ। ସାର୍, ମ୍ୟାଡ଼ାମ୍, ଆଜି ଯେଉଁ ଏଠି ଆପଣ ଟିକା ନେବାକୁ ଆସିଛନ୍ତି, ଆପଣଙ୍କୁ କେମିତି ଲାଗିଛି? ନିଶ୍ଚିନ୍ତ ବହୁତ ଖୁସି ଲାଗୁଛି, କାହିଁକିନା ଆମେ ଏତେ ଦିନ ହେଲା ଯେଉଁ ଯୁଦ୍ଧ କରୁଥିଲେ, ଯେଉଁ ଟିକା ପାଇଁକି ଯାହା ବି ସବୁ ରିସର୍ଚ୍ଚ ଚାଲିଥିଲା, ସେଇଟା ସକ୍ସେସ୍ ହେଲା ପରେ ଫାଷ୍ଟ ଆମକୁ, ଯେହେତୁ ଆମେ ଫାଷ୍ଟ ଲାଇନ୍ ବାଜିବା, ତ ଫାଷ୍ଟ ଆମକୁ ଦିଆଯାଉଛି, ତେଣୁ ସେଥିପାଇଁ ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ। ଆପଣମାନେ ଦେଖୁଥିଲେ ଏ ଟାଙ୍ଗୀ ଚୌଦ୍ୱାର ପିଏସ୍ସିରେ ବର୍ତ୍ତମାନ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଟାଙ୍ଗୀ ଚୌଦ୍ୱାର ସିଏସ୍ସିର ସୁପରିଟେଣ୍ଡେଣ୍ଟଠୁ ଆରମ୍ଭ କରି ଆଶା କର୍ମୀ ପର୍ଯ୍ୟନ୍ତ ପ୍ରାୟ 100 ଜଣ କର୍ମଚାରୀଙ୍କୁ ଆଜି ଟିକା ଦେବାର ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ଖାଲି ଦେଖିବାକୁ ବାକି ରହିଲା ଏହି ପର୍ଯ୍ୟାୟରେ କାହାକୁ କାହାକୁ ଟିକା ଦିଆଯାଉଛି, ଏବଂ ସରକାରୀ ସ୍ତରରେ ସାଧାରଣ ଲୋକମାନଙ୍କୁ ଏ କରୋନା ଦାଉରୁ ରକ୍ଷା ପାଇବା ପାଇଁ ସରକାର କେତେ ଶୀଘ୍ର ଟିକା ଦେବେ ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ଚୌଦ୍ୱାର ଟାଙ୍ଗୀରୁ ଅଜିତ କୁମାର ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।